ଖୁଶାଲ ପାଇଲେ ମା ମାଣିକେଶ୍ୱରୀଙ୍କର ପାଖେ ଲାଗି ହେବା ନବାନ୍ନ। କଳାହାଣ୍ଡି ଜିଲ୍ଲାନେ କାଲକେ ତୃତୀୟ ପର୍ଯ୍ୟାୟ ନୂଆଖାଇ, ଇତିର ଲାଗିର ଚଲଚଞ୍ଚଲ ଗର୍ଜାତ ଅଞ୍ଚଲ। ଭୋଦ ମାସର ଶୁକ୍ଳପକ୍ଷ ଦଶମୀ ତିଥିନେ ମା ମାଣିକେଶ୍ୱରୀଙ୍କର ସଙ୍ଗେ କଳାହାଣ୍ଡି ଗର୍ଜାତର ପୁରାତନ ଜମିଦାରୀ ଅଞ୍ଚଲମାନଙ୍କୁ ନୂଆଖାଇ ପାଳନ ହେଇ ଆସୁଛେ। ଭୋଦ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିନୁ ମୂଲ କରି ଅଶ୍ୱିନୀ ମାସର ଶୁକ୍ଳପକ୍ଷ ଦଶମୀ ତକ୍ ଚାଳିଶ ଦିନ ଭିତରେ ପାଞ୍ଚଟା ପର୍ଯ୍ୟାୟ ନେ କଳାହାଣ୍ଡିନେ ନୂଆଖାଇ ତିଆର ପାଳନ କରାଯାଇସି। କାଲକେ ଦଶମୀ ତିଥି, ଇତିର ଲାଗିର ଗର୍ଜାତ ଅଞ୍ଚଳବାସୀ ସବୁ ପ୍ରକାର ପ୍ରସ୍ତୁତି ଶେଷ କରି ଶୁଭ ଘଡ଼ିକେ ଟାକି ରହିଛନ୍। ଗଡ଼ଜାତ ଅଞ୍ଚଳରେ ଦଶମୀରେ ଆମେ ସମସ୍ତେ ନୂଆ ଖାଉଛୁ, ଯେମିତିକି ଆମର କଳାହାଣ୍ଡିର ଭବାନୀପାଟଣା, ଜୟପାଟଣା, ଥୁଆମୂଲ, ରାମପୁର, ଆମେ ଆମର ମାଣିକେଶ୍ୱରୀଙ୍କୁ ଯେଉଁ ଆରାଧ୍ୟା ଦେବୀ ଅଛନ୍ତି ତାଙ୍କ ପାଖରେ ଯେହେତୁ ଦଶମୀ ତିଥିରେ ନବାନ୍ନ ଭୋଗ ଲାଗିଥାଏ, ଆମେ ତାଙ୍କୁ ତାଙ୍କର ଭୋଗ ଲାଗିଲା ପରେ ଆମେ ପ୍ରସାଦ ସେବନ ନୂଆଖାଇ ସେବନ କରିଥାଉ। 15 ଦିନ ହେଲାଣି ଆମ ଘରର ସବୁ ମାନେ ଜାଗା ସମସ୍ତ ସ୍ଥଳକୁ ଆମେ ସଫା କରିଦେଇଛୁ, ସବୁ ରୁମ୍ ଠାକୁରଙ୍କୁ ମାନଙ୍କୁ ସମସ୍ତଙ୍କୁ ନୂଆ କପଡ଼ା ଲଗେଇଛୁ, ଆଉ ଚାରିଆଡ଼େ ସଫା ସୁତୁରା କରିକି ରଖିଛୁ, ଚାଉଳ କୁଟିକି ରଖିଛୁ, କାଲି ସକାଳେ ଯାହା ପିଠାପଣା କରାଯିବ। ପୂର୍ବରୁ ପରମ୍ପରା ଅଛେ ମାଆ ମାଣିକେଶ୍ୱରୀଙ୍କ ସିଷ୍ଟମ ହିସାବରେ ଆମେ 5 ତାରିଖରେ ଭବାନୀପାଟଣାବାସୀ ଏଠି ନୂଆ ମାନମୁ, ଆଉ ସମୟର ଯେଉଁ ନିର୍ଦ୍ଧାରଣ ହେଇଛେ 9:15 to 10 AM, 5 ତାରିଖର 9:15 to 10 AM ପ୍ରଥମରେ ମା ମାଣିକେଶ୍ୱରୀଙ୍କ ଚରଣରେ ଆମେ ନୂଆ ଧାନ ନୂଆ ଚୂଡ଼ା ଲାଗ୍ବା, ତାପରେ ଭବାନୀପାଟଣାବାସୀ ସମସ୍ତେ ଆମେ ନୂଆ ଖାଇବୁ। ସାରା ପଶ୍ଚିମ ଓଡ଼ିଶା ପଞ୍ଚମୀ ତିଥିରେ ନୂଆ ଖାଉଥିବାର ବେଲ୍କେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିରନେ କାଲକେ ନବାନ୍ନ ଲାଗି ହେବା। ରାଜବଂଶୀୟ ନାଗବଂଶୀ ଅନୁଗାମିଆର ଗର୍ଜା ଜମିଦାରୀ ଅଞ୍ଚଲ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ଥମୁଲ, ରାମପୁର, ଜୟପାଟଣା, କର୍ଲାପାକ, ମହୁଲପାଟଣା ଜମିଦାରୀ ଇଲାକାନେ ନୂଆଖାଇ ତିଆର ପାଳନ କରିଥିସନ୍। ନୂଆଖାଇର ଗୋଟେ ଦିନ ଆଗକୁ ବେଲବୁଡ଼ାନେ ଆଦିବାସୀ ଗଣ ସେବାୟତ ମାଣିକେଶ୍ୱରୀଙ୍କର ନବାନ୍ନ ଭୋଗ ଲାଗିରି ନୂଆ ଧାନ, ନୂଆ ଚୂଡ଼ା, ଗୁଡ଼, ଟୁପା, ଚାଙ୍ଗରି, କୁରେଇ ପତର ଆର୍ ପୂଜା ସାମଗ୍ରୀ ଧରି ମନ୍ଦିରକେ ଆସିଥିସନ୍। ଦଶମୀ ଦିନ ସକାଳେ ଗଣ ସମ୍ପ୍ରଦାୟର ସେବାୟତ ମାଣିକେଶ୍ୱରୀଙ୍କ ଠାନେ ନବାନ୍ନ ଲାଗି କରିଥିସନ୍। ପରମ୍ପରା ଅନୁଯାୟୀ ଦଶମୀ ତିଥିରେ ହିଁ ନବାନ୍ନ ଭକ୍ଷଣ କରାଯାଏ, ସେ ଦୃଷ୍ଟିରୁ ଏ ବର୍ଷ 5 ତାରିଖ ପଡ଼ୁଛି। ସେଇଟା କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ମାନେ ଭବାନୀପାଟଣା, ମଦନପୁର, ରାମପୁର, ଲାଞ୍ଜିଗଡ଼, ଜୟପାଟଣା, ଥୁଆମୁର, ରାମପୁର ଏଭଳି ଅନେକ ଜାଗା ଅଛି ଯେଉଁଟାକି ଦଶମୀ ତିଥିରେ ନବାନ୍ନ ଭକ୍ଷଣ କରାଯିବ। ମା ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ବା ନୂଆଖାଇ ଭୋଗଟି ଏକ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ସେବାୟତଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, ତେଣୁ ଇଏ ହେଉଛି କଳାହାଣ୍ଡିର ନୂଆଖାଇର ଏକ ବିଶେଷତ୍ଵ। ତାପରେ କଳାହାଣ୍ଡିର ମହାରାଜା ଚତୁର୍ଥ ପର୍ଯ୍ୟାୟରେ ସେମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ଯେଉଁଦିନ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହୋଇଥାଏ, ମାଆଙ୍କର ଛତର ମନ୍ଦିର ବିଜେ କରିସାରିବା ପରେ ମାଣିକେଶ୍ୱରୀ ମନ୍ଦିରକୁ ଲାଗି ରହିଥିବା ବୁଢ଼ାରଜା ମନ୍ଦିର, ଯିଏ ହେଉଛନ୍ତି ମହାକାଳ ଭୈରବ, ସେହି ବୁଢ଼ାରଜାଙ୍କ ନିକଟରେ ନବାନ୍ନ ଭୋଗ ଲାଗି କରିସାରିବା ପରେ ନବମୀ ତିଥିରେ, ଆଶ୍ୱିନ ମାସର ନବମୀ ତିଥିରେ କଳାହାଣ୍ଡିର ରାଜ ପରିବାର ନବାନ୍ନ ଭକ୍ଷଣ କରିଥାନ୍ତି ବା ନୂଆ ଖାଇଥାନ୍ତି। ମାଣିକେଶ୍ୱରୀଙ୍କ ଠାନେ ବଛର ଯାକ ବ୍ରାହ୍ମଣ ପୂଜା କରୁଥିବାର ବେଲ୍କେ ନୂଆଖାଇ ଦିନେ ଆଦିବାସୀ ଗଣ୍ଡ ସେବାୟତଙ୍କର ଆଡ଼ୁ ମାଣିକେଶ୍ୱରୀଙ୍କର ପାଖେ ନବାନ୍ନ ଲାଗି ହେଇଥିସି। କାଲକେ ସକାଳର 9:15 to 10 ଭିତରେ ମାଆଙ୍କର ପାଖେ ନବାନ୍ନ ଲାଗି ହେବାର ଜନସାଧାରଣ 11:00 to 12:48 ତକ ନୂଆ ଖାଇବାର ଲଗନ ରହିଛେ। ଭବାନୀପାଟଣାରୁ କ୍ୟାମେରା ପର୍ସନ ରଜତକର ସାଙ୍ଗେ ଯଶୋବନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।